କୋଡ଼ିଏ ଫୁଟ ଗଭୀର କୂଅ ଭିତରେ ଖସି ପଡ଼ିଥିଲା ହାତୀ। ଦୀର୍ଘ 5 ଘଣ୍ଟାର କସରତ ପରେ ଉଦ୍ଧାର କରିଛି ବନ ବିଭାଗ। ଦୀର୍ଘ 5 ଘଣ୍ଟାର କସରତ ପରେ କୂଅରୁ ଉଦ୍ଧାର ହୋଇଛି ହାତୀ। ଗତକାଲି ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ବାରିଙ୍ଗିପୋଷି ବ୍ଲକ ଟେମ୍ବତଲା ଗାଁରେ ଥିବା ଏକ କୂଅ ଭିତରେ ଗୋଟିଏ ହାତୀ ଖସି ପଡ଼ିଥିଲା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଜେସିବି ସହାୟତାରେ ହାତୀଟିକୁ ଉଦ୍ଧାର କରିଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ବାରିଙ୍ଗିପୋଷି ବ୍ଲକ ଟେମ୍ବତଲା ଗାଁକୁ 8-ଟିକିଆ ହାତୀ ପୋଲ ପଶି ଆସିଥିଲେ। ଗାଁ ଲୋକେ ହାତୀ ପୋଲଙ୍କୁ ଘଉଡ଼ଉଥିବା ବେଳେ ଗୋଟିଏ ହାତୀ ଏକ 20 ଫୁଟ ଗଭୀର କୂଅରେ ପଡ଼ିଯାଇଥିଲା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି 5 ଘଣ୍ଟାର ଅକ୍ଲାନ୍ତ ପରିଶ୍ରମ ପରେ ଜେସିବି ସାହାଯ୍ୟରେ ହାତୀଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ତେବେ ହାତୀଟି କୂଅ ଭିତରେ ପଡ଼ି ରକ୍ତାକ୍ତ ହୋଇଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଦିନେଶ ସେଟ୍ଟୀଙ୍କ ରିପୋର୍ଟ, ସକାଳ ଖବର।